ମହିଳାମାନଙ୍କର ମାସିକ ଧର୍ମ ସମୟରେ ଆମ ସମାଜରେ ତାଙ୍କୁ ଏକ ଭିନ୍ନ ପ୍ରକାରର ଦୃଷ୍ଟିକୋଣରୁ ଦେଖନ୍ତି। ଯେଉଁ ସମୟରେ ସେ ଏକ ପ୍ରକାରର ଅଛୁଆଁ ପ୍ରକାରର ବ୍ୟବହାର ଲୋକମାନେ କରନ୍ତି। ତାଙ୍କୁ ଏକ ପ୍ରକାରର ରୋଗ ହୋଇଯାଇଛି, ଯେପରିକି ସେ ସମୟରେ ଠାକୁର ଘର ଭିତରକୁ ପ୍ରବେଶ, ମନ୍ଦିର ଯାଇପାରିବେନି ଏବଂ ରୋଷେଇ ଇତ୍ୟାଦି କାର୍ଯ୍ୟରୁ ନିବୃତ୍ତ ରହିବେ। ଏହାର କୌଣସି ବି ଅର୍ଥ ଆମର ଏ ସମୟରେ ହେଉନାହିଁ, କାରଣ ପୂର୍ବ ସମୟରେ ସଫାସୁତୁରା ରହିବାକୁ ବେଶୀ ସାଧନ ନଥିଲା, କିନ୍ତୁ ଏବେକା ସମୟରେ ସଫାସୁତୁରା ରହିବାକୁ ଏକ ପ୍ରକାରର ଯଥେଷ୍ଟ ସାଧନ ଅଛି, ଯାହାଦ୍ୱାରା ଆମେ ନିଜକୁ ସଫାସୁତୁରା ରଖିପାରିବା। ତ ଏବେ ଆଉ କାହିଁକି ଆମେ ଏ ପ୍ରକାରର ଚିନ୍ତାଧାରା ରଖିବା ଯେ ଛୁଇଁଲେ ସେଥିରୁ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଏସବୁ ବ୍ୟର୍ଥ କଥା। ଆଉ ମହିଳାମାନଙ୍କର ଏହି କଥାକୁ ମାନି ନେବାର ଏକ କାରଣ ରହୁଛି ଯେ ସେ ଘରେ ସବୁବେଳେ କାର୍ଯ୍ୟରତ ହୋଇକି ରୁହନ୍ତି। ସେ ଏକ ପ୍ରକାର ବିଶ୍ରାମ ନେଇଯାଆନ୍ତି ଏ ସମୟରେ, କି ଏସବୁ କାର୍ଯ୍ୟରେ ନିବୃତ୍ତ ରହି ଆମକୁ ଟିକେ ଆରାମ ମିଳିବ। ଏହିପରି ଏକ ପ୍ରକାରର ଚିନ୍ତାଧାରା ହୋଇପାରେ। ଏଥିରେ କୌଣସି ପ୍ରକାରର ତଥ୍ୟ ନାହିଁ ଯେ ମହିଳାମାନଙ୍କର ମାସିକ ଧର୍ମରେ ସେ ପୂଜା, ରୋଷେଇ ୟା ମନ୍ଦିର ଯିବାକୁ ନିଷେଧ। ଧନ୍ୟବାଦ।